ଆସନ୍ତୁ ଆମେ ଆଜି କାନ୍ଦିଅଳ ଆସିଛନ୍ତି ପୂଜା ଦେଖିବା। ଧରିକି ଆଉ ଗୋଟେ କରିଦିଏ ସାତଟା ବୋହୁ ପୁରା। ହେଲେ ବୋହୂମାନଙ୍କୁ ଯେମିତି ରଖିବା କଥା ରଖୁନ। ଆଉ ସେ ଉତ୍ତର ମୁଖା ତ କରୁଛି ଆଉ କଣ। କେତେଟା ବୋହୂ? ଚାରିଟା ବୋହୂ ଆଉ ଗୋଟେ ଦଉନ ଯାହା ତ ସାତଟା ବୋହୂ ଆଉ ଗୋଟେ ଦଉନ ସବୁ ନିଅ ସାମ୍ନାକୁ ଯା। କୋଉ ବାଟକୁ ଯିବି ଯାଇକି ଯେମିତି ପୂଜା ଆସିବ ମୁଁ ଆସିକି ସବୁ ଆସିବ। ଏଠି ବା ତୁ ସାଇଡରେ ଏଇଠି ଛିଡା ହେଲେ କଣ ଆସୁନି ଏଇଠି ବା ସବୁ ହଉଛି। ତାପରେ ସବୁଠୁ ଧରିକି ଥୋଇକି ପାଣି ଛଡେଇକି ବନ୍ଦେଇବା ଆଉ ସବୁଠୁ ହୁଳୁ ହୁଳୁ ପକା ମୋର ହଉନି ସେଇଦିନ ବା ମୋର ହଉନି ଜମା କେଡେ ଜୋରେ ପକାଏ ଥଣ୍ଡା ରହିକି ଦେହରେ ହଉନି ଜମା। ମାନେ ତ ଥଣ୍ଡାଠୁ ମାନେ ଏବେ ବସିଯାଇଛି ଜମା ହଉନି ବା। ଭଲ ବର ଭଲ ଜଲ୍ଦି ଜଲ୍ଦି ବାହା ହୁଅନ୍ତୁ ନନ୍ଦୁ। ଏଇ ଆଲୋ ଜୁଆଇଁକି ପକଉଛୁ ତୁ